हाय नमस्कार जय जगन्नाथ केମିତି ଅଛନ୍ତି ସମସ୍ତେ ମୁଁ ତ ବହୁତ ଭଲ ଅଛି ତ ଗାଇସ୍ ଆମେ ପୁରା ଫ୍ରେଶ ହେଇକି ରେଡି ଆପଣ ମାନେ ପୂର୍ବ ଭାଗରେ ଦେଖିଥିବେ ଆମେ ଚିରାଙ୍ଗରେ ଆସି ପହଞ୍ଚିଥିଲୁ ଯିଏ ବି ସେ ବ୍ଲଗ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଲିଙ୍କ ଆପଣମାନେ ବି ସାଙ୍ଗେ ସାଙ୍ଗେ ଦେଖନ୍ତୁ ତ ଏପଟେ ପୁରା ଦହିବରା ରେଡି ଦହିବରା ଖିଆ ହବ ଆଉ ଦହିବରା ତିଆରି ହେବା ଭିତରେ ମୁଁ ଦେଖେଇ ଦେଉଛି ସେପଟେ ଭିୟୁଟା ଦେଖନ୍ତୁ ଖାଲି ତ ଗାଇସ୍ ଭିୟୁଟା ପୁରା ଏମିତି କିଛି ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଆପଣମାନେ ଯିଏ ବି ଆସିଛନ୍ତି କମେଣ୍ଟରେ ଜଣାନ୍ତୁ ଆମକୁ ଆଉ କେମିତି ଭିୟୁଟା ଥିଲା ଆପଣଙ୍କର ଗାଇସ୍ ଏବେ ଦହିବରା ଖିଆ ସରିଲା ଭିତରକୁ ଯିବୁ ମନ୍ଦିର ଭିତରକୁ ମୁଁ ଦେଖଉଛି ତାପରେ ଭିୟୁଟା କେମିତି ଆସିଛି ମନ୍ଦିର ଭିତରର ତ ଗାଇସ୍ ଆମେ ଏବେ ଏଣ୍ଟ୍ରି କରୁଛୁ ଦେଖନ୍ତୁ ଗାଇସ୍ ଏପଟେ ଟିକେଟ ସିଷ୍ଟମ ଅଛି ଆଉ ଏଣ୍ଟ୍ରି କରିବା ପାଇଁ ଆଉ ଏମିତି ଟିକେଟ ସିଷ୍ଟମ ଗୋଟେ ସୁବିଧା ଦେଖନ୍ତୁ 5 ଟଙ୍କାରେ ଦେଖନ୍ତୁ ବଡ଼ ଲୋକଙ୍କର ଆଉ 5 ବର୍ଷରୁ ତଳକୁ ପିଲାଙ୍କର ଟିକେଟ ସିଷ୍ଟମ ନାହିଁ ଗାଇସ୍ ଆମେ ଏବେ ପୁରା ଭିତରକୁ ଏଣ୍ଟ୍ରି କରିଯାଇଛୁ ଦେଖନ୍ତୁ ଭିୟୁଟା ଖାଲି ଆପଣମାନଙ୍କୁ ଦେଖିପାରିବେ ଦେଖନ୍ତୁ तो गाइस ଆମେ ପୁରା ଭିତରକୁ ମନ୍ଦିର ଭିତରକୁ ପଶିଯାଇଛୁ ଦେଖନ୍ତୁ ଭିୟୁଟା ଦେଖଉଛି ଆପଣମାନଙ୍କୁ ଏଇ ଦେଖନ୍ତୁ ଏଇଟା ଭିୟୁ ତ ବୁଦ୍ଧଙ୍କର ମୂର୍ତ୍ତି ପୁରା ଏଇଠି ଅଛି ଦେଖନ୍ତୁ ତ ମନ୍ଦିର ଭିତରେ ଏବେ ବାହାରିଗଲି ମାନେ ବାହାର ଭିୟୁଟା ଖାଲି ଆପଣମାନଙ୍କୁ ଦେଖନ୍ତୁ ବହୁତ ଚିତ୍ର ବିଚିତ୍ର ବି ହେଇଛି ଆପଣମାନେ ଥରେ ଆସନ୍ତୁ ଜାଣିପାରିବେ ଭିୟୁଟା କୋଉ ଭଳିଆ ଅଛି ଆଉ ମାନେ ପୁରା ଶାନ୍ତି ଜାଗା ଏଇଟା ପୁରା ଗାଇସ୍ ଆମେ ପୁରା ଏବେ ପଳେଇ ଆସିଲୁ ବହୁତ ସାରା ଫଟୋ ଫଟୋ ବି ଉଠେଇଲୁ ଏଠି କୁକୁର ଶୋଇଛି ଚଢି ପଳେଇବ କୁକୁର ଶୋଇଛି मतलब वो अलग ही लेवल का बंदा था ତ ଆମେ ଏବେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ ତ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରୁ 500 ମିଟର ପାଖାପାଖି ହେବ ସେ ମାନେ ଭଲ ଜାଗା ଗୋଟେ ଅଛି ସେମିତିଆ ଜାଗାଟେ ବୁଲିବା ପାଇଁ ଆମେ ଯାଉଛୁ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିଆ ଜାଗା ସେଇଟା ଆମେ ବର୍ତ୍ତମାନ ଯାଉଛୁ ତ ଆମେ ଆସି ସେଠି ପହଞ୍ଚି ଯାଇଛୁ ଦେଖନ୍ତୁ ମାନେ ଯିବା ଏବେ ବୁଲିବାକୁ ଭିତରକୁ ତ ଏପଟେ କଣ ଦୋକାନ ପାଖରେ ଭାଇ କଣ କରୁଛନ୍ତି ଏଇ ଯୋଉ ବ୍ଲାକ୍ ଟି ସାର୍ଟ ପିନ୍ଧି ଯୋଉ ଭାଇ ବସିଛନ୍ତି ଦେଖନ୍ତୁ ମାନେ ଚିତ୍ର ଆଙ୍କିଛନ୍ତି ଫଟୋ ଶୋ କରୁଛନ୍ତି ଆଉ ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ ଦେଖନ୍ତୁ ଏଟା ସେଇ ଜାଗା ଦେଖନ୍ତୁ ମାନେ ଏଠି ମାନେ ଗୀତ ସୁଟିଂ ପାଇଁ ଆସନ୍ତି ସବୁ ମାନେ ଆଲବମ୍ କରିବା ପାଇଁ ଦେଖନ୍ତୁ ଜାଗା ପୁରା ମସ୍ତ ବି ଅଛି ଆଉ ଏଠି ପୁରା ନୋଟିସ୍ ଲେଖା ହେଇଛି ଆଉ ଏଇଟାକୁ ଏମିତି ଘୂରେଇକି ମାନେ ଦିଗ ବି ଅଛି କୋଉ ପଟୁ ଘୁରା ହବ କୋଉ ପଟୁ ନାହିଁ ଆପଣ ମାନେ ଲେଖା ହେଇଛି ପଢିପାରିବେ ଆଉ ପୁରା ଭିୟୁ କିନ୍ତୁ ମସ୍ତ ଅଛି ଦେଖଉଛି ପୁରା ମାନେ ଏଣ୍ଟାୟାର ଆର ଭିୟୁଟା ଆମେ ବାହାରୁ ବାହାରିଗଲୁ ଆଉ ଏପଟେ ଆଣ୍ଟି ଫୋନ୍ କରିଥିଲା ଆଣ୍ଟି ଫୋନ୍ ପଚାରୁଛି ତମେ କୋଉଠି ଅଛ କଣ କେମିତି କଣ ବୁଲୁଛ
ପଚାରୁଥିଲା ଆଉ ଏପଟରେ ଆମେ ସମୁଦ୍ର ଗଲାଣି କ'ଣ ଏଟା ପିକେ ଫୁଡ୍ ହବ୍ ଏଟା କ'ଣ ଖାଇବା ଦୋକାନ ଦେଇଥିବ ଆଉ लेकिन ये साला कर क्या रहा है यहाँ पे? ଗାଇସ୍ ଏପଟେ ବି ସମସ୍ତେ ଆସି ଥଣ୍ଡା ପିଉଛନ୍ତି ତ ମୋରି ମନ ହେଲା ମୁଁ ଗୋଟେ ଆଣି ଧରି ପିଇ ପକେଇଲି मतलब वो अलग ही लेवल का बंदा था। ଗାଡ଼ି ପାଖରେ ଆସି ପହଞ୍ଚିଗଲୁ ଗାଇସ୍ ଆମେ ଜିରାଙ୍ଗରୁ ଆସିଛି ଗୋଟେ ବହୁତ ଭଲ ଜାଗାରେ ପହଞ୍ଚିଛୁ ତ ମନ୍ଦିରଟା ବହୁତ ଉଞ୍ଚାରେ ବୋଲି ଆମ ଡ୍ରାଇଭର ମନା କଲେ କି ଆମ ଗାଡ଼ି ଯିବନି ତା ଉପରକୁ ଆଉ ଆମେ ସେଠୁ ଆଉ ଗୋଟେ ଗାଡ଼ି ଆମର ମାନେ ବୁକିଂ ହେଲା ସେଠୁ ଆମେ ଆମ ଗାଡ଼ି ଏଠିକି ଆସି ପହଞ୍ଚିଗଲାଣି ତ ଆମେ ଗାଡ଼ି ସେଠୁ ଯିବା ଦେଖାଉଛି ମନ୍ଦିରର ଭିଉ କେମିତି ଅଛି କ'ଣ ଅଛି ତ ଆମ ସବୁ ଲୋକ ଗୋଟେ ବସିଛନ୍ତି ତ ମୁଁ ବି ଯାଉଛି ବସିଯିବି ତ ଗାଇସ୍ ମନ୍ଦିରର ନାଁ ହେଉଛି ବାଳକୁମାରୀ ମନ୍ଦିର ଆମେ ଗାଇସ୍ ଯାଉଛୁ ମୁଁ ତ ବସିଯାଇଛି ଦେଖନ୍ତୁ କୋଉ ଭଳିଆ ଆଗକୁ ଘାଟି ରାସ୍ତା ପଡ଼ୁଛି ଦେଖନ୍ତୁ ଏଇଠି କୋଉ ଭଳିଆ ଘାଟି ଖାଲି ଦେଖନ୍ତୁ ତ ଗାଡ଼ି ଯେଉଁଠି ପାର୍କିଂରେ ଆମେ ସେଠି ଆସି ପହଞ୍ଚିଗଲୁ ତ ମୁଁ ଏବେ ଓହ୍ଲେଇ ଯାଉଛି ଆଉ ସମସ୍ତେ ମୁଁ ଓହ୍ଲେଇଗଲୁ ବହୁତ ଖରା ହେଉଛି ଦେଖନ୍ତୁ କେତେ ଗାଡ଼ି ଏଠି ପାର୍କିଂ ହେଇ ଥୁଆ ହେଇଛି ଦେଖନ୍ତୁ ଆମେ ବହୁତ ଉପରେ ଆସି ପହଞ୍ଚିଛୁ ତଳ ଭିଉଟା ଦେଖନ୍ତୁ ଜୁମ୍ କରୁଛି ଦେଖନ୍ତୁ ଏଇ କେତେ ତଳେ ସବୁ ଅଛି ଏବଂ କେତେ ଉପରେ ତ ଆମେ ଏବେ ଆସି ପହଞ୍ଚିଛୁ ବାଳକୁମାରୀ ମନ୍ଦିର ତ ଗାଇସ୍ ଆମେ ଜୋତା ପିନ୍ଧି ପଳାଇଥିଲୁ ଏ ଭାବିଲୁ ଏଠି ଥୋଇବୁ ବୋଲି ଦେଖିଲା ବେଳକୁ ଜୋତା ଥୋଇବାକୁ ଜାଗା ନାହିଁ ଆମେ ଜୋତା ଏବେ ଗାଡ଼ି ଥୋଇ ଯାଉଛୁ ଜୋତା ଥୋଇକି ବର୍ତ୍ତମାନ ଆମେ ଆସିଗଲୁ ତ ଗାଇସ୍ ଏଗୁଡ଼ା ସବୁ ପାହାଚ ଆମେ ତା ଉପରକୁ ମାନେ ବହୁତ ପାହାଚ ବି ଚଢ଼ି ଯିବାକୁ ପଡ଼ିବ ତ ଆମେ ଧୀରେ ଧୀରେ ଯାଉଛୁ ଚଢ଼ି ଚଢ଼ି ସମସ୍ତେ ମାନେ ଭାବୁଛୁ ବହୁତ ସମୟ ତ ଲାଗିବ ଦେଖିବା କ'ଣ ହେଉଛି ତ ମୁଁ ଏବେ ମଝିରେ ଗୋଟେ ଜାଗାରେ ରହିକି ଗୋଟେ ଭିଡ଼ିଓ ସୁଟ୍ ନେଇଗଲି ଆଉ ତଳେ ବି କେତେ ଲୋକ ଅଛନ୍ତି ଉପରକୁ ବି କେତେ ଲୋକ ଗଲେଣି ଭାରି ତ ମୁଁ ବର୍ତ୍ତମାନ ମଝିରେ ତ ଏମିତି କିଛି ଭିଉ ଅଛି ମାନେ ଇଏର ଆଉ ଆମେ ଆସି ବହୁତ ସମୟ ପରେ ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି କରୁଛୁ ଦେଖନ୍ତୁ କିଛି ଭିଉ ଅଛି ଦେଖାଇ ଦେଉଛି ଆପଣମାନଙ୍କୁ କୋଉଠି ଗାଡ଼ି ନା ସେରା ଗାଡ଼ି ନୁହଁ ସେଇଟା ଆମ ଗାଡ଼ି ଅଧେ ଗାଡ଼ି ହଁ ଗାଇସ୍ ଆମେ ଯେଉଁ ଗାଡ଼ିରେ ଆସିଥିଲୁ ଦେଖନ୍ତୁ ଆମ ଗାଡ଼ି ସେଠି ଥୁଆ ହେଇଛି ମଝିରେ ଯୋଉଟା ମୋତେ ନାନୀ ଡାକି ଦେଖୁ ଦେଖ ଆମ ଗାଡ଼ି ସେଠି ଥୁଆ ହେଇଛି ଆମେ କେତେ ଉଞ୍ଚାରେ ଅଛୁ ତ ମାଆଙ୍କ ଦର୍ଶନ ବି ସରିଲା ତ ଗାଈ ଯେଉଁ 1:30 ଟାଇମ୍ ପାଖାପାଖି ହେଲାଣି ତ ଆମକୁ ଏବେ ଭୋକ ବି କଲାଣି ଜୋରରେ ଆମେ ଖାଇବୁ କେଉଁଠି ଦେଖୁଛୁ ଯେପଟ ସବୁ ଲୋକ ସବୁ ବସୁଛନ୍ତି ଖାଇବାକୁ ମାନେ ମନ୍ଦିରର ପ୍ରସାଦ ଖାଇବାକୁ ତ ଆମେ ବି ଏପଟେ ବସିଯାଇଛୁ ଦେଖନ୍ତୁ ତ ଖାଇବାର ଥିଲା ଅନ୍ନ ଆଉ କ୍ଷୀରି ଡାଲମା ତାପରେ ମିକ୍ସ ଗୋଟେ ଥିଲା ଖଟା ଥିଲା ସେ ମନ୍ଦିରରୁ ତଳକୁ ପଳାଉଛୁ ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଆପଣମାନେ ଦେଖୁଛନ୍ତି ଏମିତି କିଛି ଅଛି ଭିଉ ଉପରର ଭିଉ लेकिन ये साला कर क्या रहा है यहाँ पे? का कारण नरेंद्र मोदी है ତ ଆମେ ପୁରା ତଳକୁ ପଳାଇଛୁ ଦେଖନ୍ତୁ ଏପଟେ ନାନୀ ପୁରା ହଲି ହଲି ଆଉଛି का कारण नरेंद्र मोदी है ତେବେ ଯେପରି ମାନେ ସମସ୍ତଙ୍କର ଛାତି ଅଛି ତ ମୋ ଗୋଡ଼ ଏତନି ଏମିତି ଭିଡ଼ିଓ କରୁଛି मतलब वो अलग ही लेवल का बंदा था।
କି ଖରା ତ ଗୋଡ଼ ତାତିଗଲା। ଆଉ ଏବେ ବର୍ତ୍ତମାନ ସମସ୍ତେ ଆସି ବସୁଛନ୍ତି। ତ ଗାଇଜ ପୁରା ସମସ୍ତଙ୍କ ହାଲତ ଖରାପ ଏବେ, ଖରା ଏମିତି ହେଉଛି। ତ ଗାଇଜ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ତ ଏବେ ସମସ୍ତେ ଓହ୍ଲାଉଛନ୍ତି। ତ ଗାଇଜ ସେଠି ଗୋଟେ ଟ୍ୟୁବୱେଲଟେ ଥିଲା, ସେଠୁ ପାଣି ବୋତଲ ପୁରେଇକି ବୋହି ବୋହି ନେଇକି ଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଗାଇଜ ସବସ୍କ୍ରାଇବ୍ଟା ଆଗ ଯେମିତି ହେଲେ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ କେମିତି ପାଇବେ ନହେଲେ। ଆଉ ଏଇଠି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।